ଦେଖନ୍ତୁ ଆମେ ଆସି ପହଞ୍ଚିଛୁ। ଇଏ ହେଉଛି ବିଜୟ ରାମଚନ୍ଦ୍ରପୁର ସ୍କୁଲ। ଏଠାରେ ଯେଉଁ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ପତ୍ନୀ କୁହାଯାଉଛି ସିଏ ଅଛନ୍ତି ଏଠାରେ ଶିକ୍ଷକ ଭାବରେ ଏଠାରେ କାର୍ଯ୍ୟ କରନ୍ତି। ଆମ ସହିତ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେହେତୁ ଗୋଟେ ପକ୍ଷରେ ଚାଲିଛି ଶିକ୍ଷକଙ୍କ ଧାରଣା ଚାଲିଛି, ଶିକ୍ଷକମାନେ ଆନ୍ଦୋଳନ ବୁଲାଇଛନ୍ତି, ସିଏ କିଭଳି ଭାବରେ ଏସବୁ କରୁଛନ୍ତି ଆମେ ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କୁ ପ୍ରଥମ ଅର୍ଗସ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଗୋଟେ ପକ୍ଷେ ଶିକ୍ଷକଙ୍କ ଆନ୍ଦୋଳନ, ଗୋଟେ ପକ୍ଷରେ ଇଆଡ଼େ ସ୍କୁଲ, ଏପଟେ ସ୍ୱାମୀ ରହିଛନ୍ତି ବିଭାଗରେ, ଏପଟେ ଆପଣଙ୍କୁ ବୁଝିବାକୁ ହେଉଛି, ଦୁଇପଟେ କେମିତି ସମ୍ଭାଳୁଛନ୍ତି? ଆଜ୍ଞା, ସ୍କୁଲଟା ତ ଖୋଲା ଅଛି ନା, ଆମ ତ ଓପିଏସ୍ ଏନ୍ପିଏସ୍ ମାନଙ୍କର ଚାଲିଛି ଆନ୍ଦୋଳନଟା। ଆମେ ଓପିଏସ୍ ଟିଚର୍ ଅଛୁ ନା, ତେଣୁ ଆମର ସେ ତିନି ଦଫା ଯେଉଁ ତାଙ୍କର ତିନି ଦଫା ଦାବି ଅଛି। ଯେଉଁ ଶିକ୍ଷକ ଆନ୍ଦୋଳନକୁ କିଭଳି ଭାବରେ ଆପଣ ସମର୍ଥନ କରୁଛନ୍ତି? ଶିକ୍ଷକ ଭାଇ ଭଉଣୀମାନଙ୍କ ଶିକ୍ଷକ ହିସାବରେ ତ ଅଛି, ତାଙ୍କ ପ୍ରତି ସହାନୁଭୂତି ତ ଆମର ରହିବ। ଯେଉଁ ରହିଛି ଆନ୍ଦୋଳନ କରୁଛନ୍ତି, ସେମାନେ ଆନ୍ଦୋଳନ ସହିତ ଆପଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି ନା ଏମିତି ପଛରୁ ଖାଲି ସପୋର୍ଟ କରୁଛନ୍ତି ଆପଣ? ପଛରୁ ସପୋର୍ଟ କରୁଛୁ, ସଂଘ ତ ସପୋର୍ଟ କରୁଛି ନା ଆମ ସଂଘ। କ'ଣ ଆଶା ରଖିଛନ୍ତି କିଭଳି ଭାବରେ ଏହାର ସମାଧାନ ହେବ, କେତେ ଶୀଘ୍ର ହୋଇପାରିବ ବୋଲି ଆଶା ରଖିଛନ୍ତି? ସମାଧାନ ତ ହେବ ବୋଲି ମୁଁ ଆଶା କରୁଛି, ସରକାର ଠିକ୍ ନିଷ୍ପତ୍ତି ନେବେ। ଆଉ ଗୋଟେ କଥା, ଯେତେବେଳେ ଦେଖୁଛନ୍ତି ଆପଣ ବି ମଧ୍ୟ ରହିଛନ୍ତି ସ୍କୁଲରେ ରହିଛନ୍ତି, ସ୍କୁଲର ବିଭିନ୍ନ ସମସ୍ୟା ମଧ୍ୟ ରହୁଛି, ଯେତେବେଳେ ଯେଉଁ ଶିକ୍ଷକମାନେ ଯେଉଁମାନେ ଧାରଣା ରହିଛନ୍ତି ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବିଗୁଡ଼ିକ ଯଥାର୍ଥ ବୋଲି ଭାବୁଛନ୍ତି ନା ନାହିଁ? ଦାବିଗୁଡ଼ିକ ଯଥାର୍ଥ ଅଛି। ଆପଣ ଜଣେ ଶିକ୍ଷକ ହିସାବରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହିଁବେ ଯେ ତାଙ୍କ ଦାବି ପୂରଣ କରିବା ଉଚିତ କି ନାହିଁ, କ'ଣ କହିବାକୁ ଚାହିଁବେ? ନା ନା, ସେ ବିଷୟରେ ତେବେ ଯେଉଁ କଥା ହେଉଛି, ଯେଉଁ ଧାରଣା ଚାଲିଛି ବର୍ତ୍ତମାନ, ଏ ଧାରଣା ଦୀର୍ଘ ଦିନ ହେଲାଣି, ଗୋଟିଏ ପକ୍ଷରେ ପାଠପଢ଼ା ବର୍ତ୍ତମାନ ଠପ୍ ହେଲାଣି, ବର୍ତ୍ତମାନ ତାକୁ ମଧ୍ୟ ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ଆଉ କିଛି ଦିନ ପରେ ପିଲାମାନଙ୍କ ଷାଣ୍ମାସିକ ପରୀକ୍ଷା ହେବ, କେମିତି ଏ ଭାବରେ କେମିତି ମେକଅପ୍ କରୁଛନ୍ତି ଆପଣ? ବର୍ତ୍ତମାନ ଜଣେ ମାତ୍ର ଶିକ୍ଷୟତ୍ରୀ ସ୍କୁଲ ଭୂଷଣ ଚଳାଉଛନ୍ତି, କେମିତି ଲାଗେ? ଏବେ ତ ଷ୍ଟ୍ରାଇକ୍ ଯୋଗୁଁ ଛୁଆ ଗୁଡ଼ା ଜାଣିଯାଇଛନ୍ତି ବୋଧେ, କାହିଁ ଆସୁନାହାନ୍ତି, ଆଜି ତ କେହି ଛୁଆ ଆସିନାହାନ୍ତି ବିଦ୍ୟାଳୟକୁ, ସେମିତି ତ ଚଳେଇବାକୁ ହିଁ ପଡ଼ିବ ସ୍କୁଲ ତ ଖୋଲାରେ। ନିଶ୍ଚିତ ପକ୍ଷେ ଦେଖୁଥିଲେ ସିଧାସଳଖ ଯେଉଁ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ସ୍ତ୍ରୀ କୁହାଯାଉଛି, ସହଧର୍ମିଣୀ କୁହାଯାଉଛି, ସିଏ ରଞ୍ଜିତା ସରନ, ଶ୍ରୀମତୀ ରଞ୍ଜିତା ସରନ, ସିଏ ବିଦ୍ୟାଳୟର ଶିକ୍ଷୟତ୍ରୀ ଭାବରେ ଅଛନ୍ତି, ଏବଂ ଯେମିତି ଭାବରେ ଯେଉଁ ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଆନ୍ଦୋଳନ ପାଇଁ ପିଲାମାନେ ଯେଭଳି ଯେମିତି ଜାଣିଛନ୍ତି ଛୁଟି ହୋଇଛି, ଅନେକ ପିଲା ମଧ୍ୟ ଆଜି ଆସିନାହାନ୍ତି, ଆଜି ଶନିବାର ଥିଲେ ମଧ୍ୟ କେବଳ ଯେଉଁ ଅଛନ୍ତି ମ୍ୟାଡ଼ାମ୍ ଆସିକି ଏଠାରେ ପହଞ୍ଚନ୍ତି, ଏବଂ ଯେମିତି ଭାବରେ ଦାୟିତ୍ୱ ତୁଲାଇବା କଥା ଦାୟିତ୍ୱ ତୁଲାଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରହୁଥିଲା ଯେ ସିଏ ମଧ୍ୟ ଶିକ୍ଷକଙ୍କ ଆନ୍ଦୋଳନକୁ ଯଥାର୍ଥ ଭାବୁଛନ୍ତି, ତାଙ୍କୁ ମଧ୍ୟ ଯେଭଳି ଭାବରେ ଦେବା କଥା ଦେଉଛନ୍ତି, କିନ୍ତୁ ତାଙ୍କର ଯେହେତୁ ବିଭାଗ ଅଲଗା ରହିଛି ଏବଂ ଯେଉଁ ତିନି ଦଫା ଦାବି ରହିଛି ସେ ଦାବି ଭିତରେ ତାଙ୍କର କୌଣସି ଦାବି ନାହିଁ, ତେଣୁକରି ସିଏ ଏ ଆନ୍ଦୋଳନରେ ସହଯୋଗିତା କରିନାହାନ୍ତି, କିନ୍ତୁ ତାଙ୍କୁ ସିଧାସଳଖ ପରୋକ୍ଷରେ ନହେଲେ ମଧ୍ୟ ପ୍ରତ୍ୟକ୍ଷରେ ତାଙ୍କୁ ସହଯୋଗ କରୁଛନ୍ତି ବୋଲି ସିଧାସଳଖ ପ୍ରତିକ୍ରିୟା ରହିଛି। ବାରିପଦାରୁ କ୍ୟାମେରା ପର୍ସନ୍ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ ନ୍ୟୁଜ୍।